ଘରେ ବସିଛ ମୁଁ ତାଙ୍କ ଘରକୁ ଯାଉଛି ଟିକେ ବୁଲି ଆସି ଏଇନା ତ କିଛି କାମ ନାହିଁ ଆଉ ଟିକେ ବୁଲିକି ଆସେ ମନଟା ଟିକେ ଫେରି ନାଗ ଅଣ୍ଡା ଦେଇଛି ଏଟା ଖାଇବୁ ହେଲା ମନେ କରି ଭୁଲିବୁ ନାହିଁ ଘର କାମ ସାରିଲଣି ନା ତମର ଆଉ ଛୁଆମାନେ ସ୍କୁଲ ଗଲେନି ହଁ ସେ ତ ଏଇନା ଗଲାନି ଟିଫିନ୍ ଫିଫିନ୍ ସବୁ ଦେଇଦେଇଥାଉ ପାଣି ବୋଟଲ ସବୁ ଆମର ଘରେ କହୁଥିଲେ ଯେ ଆଉ ବହୁତ କୁକୁଡ଼ା ଅଛନ୍ତି ତମର କୁଆଡେ ହଁ ଅଛନ୍ତି ଆମର ଆଉ ତମେ ନାନି କି ଆମର ଅଛନ୍ତି ଯେ ଦୁଇ ତିନିଟା ଅଛନ୍ତି ମରୁଡ଼ିରେ ତ ମରିଯାଉଛନ୍ତି ଆଉ ଚରିବା ଜାଗା ନାହିଁ ଛୁଟିଆ ଜାଗା ଜାର ବାଡ଼ିକି ଗଲେ ସିଏ ମାରି ଦେଉଛନ୍ତି ତମର ତ ଦୁଇ ତିନିଟା କୁକୁଡ଼ା ରଖିଛ ନା ଏବେ ବେଶୀ ରଖ ଆଉ ବେଶୀ କୁକୁଡ଼ା ରଖିଲେ ଆମର କେମିତି ଲାଭ ହେଉଛି ସେଇଟା ଜାଣିପାରିବ ତମେ କୁକୁଡ଼ା ପାଇବ ଅଣ୍ଡା ପାଇବ କିଛି ବିକ୍ରି କରିକରି ପଇସା ବି ପାଇପାରିବ ତାହେଲେ ଏବେ ରଖିବୁ ଆଉ ଏବେ ଅଧିକ କୁକୁଡ଼ା ରଖ ଆଉ ଦେବେ ଆଉ କୁକୁଡ଼ା ତ ଅଣ୍ଡା ଦେବେ ନା ଅଧିକ କୁକୁଡ଼ା ରଖିଲେ ତାହେଲେ ମନ ହେଲେ କେତେବେଳେ ଅଣ୍ଡା ଖାଇପାରିବ ଆଉ ଏ ଛୋଟ ଛୁଆମାନଙ୍କୁ ବି ଅଣ୍ଡା ଦେଇପାରିବ ଦିନେ ଛାଡ଼ି ପିନେ ନିଜେ ବି ଘରେ ଖାଇପାରିବ ଆଉ ଏଇ ଗର୍ଭବତୀମାନଙ୍କୁ ପ୍ରସୂତିମାନଙ୍କୁ ଅଣ୍ଡା ଦେଲେ ସେମାନେ ସୁସ୍ଥ ସବଳ ହେବେ ଛୋଟ ଛୁଆମାନେ ବି ସୁସ୍ଥ ସବଳ ହେବେ ତାହେଲେ ମନେ କଲେ ଘରେ ଥିଲେ ମାଂସ ଖାଇପାରିବା ଆଉ କିଏ ବନ୍ଧୁବାନ୍ଧବ ଆସିଲେ ତା ଖର୍ଚ୍ଚ ନେଇକି କିଣିକି ଆଣିବାକୁ ପଡ଼ିଥାନ୍ତା ନା ଘରେ ଥିଲେ ସେଇଟା କିଣିକି ଆଣିବାକୁ ପଡ଼ିବନି ଆଉ ଭଲ ଖାଦ୍ୟ ଦେଇପାରିବା ସେମାନଙ୍କୁ ମାରିକି ସବୁବେଳେ ତ ଘରେ ପଇସା ନାହିଁ ପାଖରେ ଘରେ କଥା ହେଇକି ଅଧିକ କୁକୁଡ଼ା ଥିଲେ ସେମାନଙ୍କୁ ବିକି ଦେଇକରି ଆଉ ଘରର ତେଲ ଲୁଣ ପନିପରିବା ଚପଲ ଛୁଆମାନଙ୍କର ଡ୍ରେସ୍ ଆଉ ପେନ୍ ଖାତା ବହି ତା'ପରେ ଯେତେବେଳେ ଦେହ ଖରାପ ହେଲେ ଆଉ ଛୁଆମାନଙ୍କୁ ମେଡ଼ିକାଲ ବି ନେଇପାରିବା ତେଣୁ ଅଧିକ କୁକୁଡ଼ା ରଖିବା ଦରକାର ଆଉ ତୁମେ ବି କିଛି ଅଧିକ ରଖ ଆଉ ସେ ଦିଦି ଯେଉଁ ଭାରତ ସଂସ୍ଥାର ଆଉ କୁକୁଡ଼ା ପାଳନର ଉପକାରିତା ଭିତରେ ଯେଉଁ ଭିଡ଼ିଓଟା ଦେଖିଥିଲେ ତୁମେ ସେଟା ଦେଖିନି ଦେଖିଥିଲି ଯେ ଏଇଟା ତୁମର କିଏ ମନେ କରୁଛି ତୁମେ ଦେଖିଥିଲ ତାର ଦେଖିବା କଥା ନା ରଖିବା କଥା କୁକୁଡ଼ା ଆଉ ଭିଡ଼ିଓଟା ଦେଖିଥିଲି ଯେ ହେଲେ କିନ୍ତୁ ସେଥିରେ ଲାଭ ହେବ କି ନାହିଁ ବୋଲି ମୋର ଏତେ ପସନ୍ଦ ନାହିଁ ତାପରେ ଆଉ ଦୁଇ ତିନିଟା ଅଛନ୍ତି ଯେ କିନ୍ତୁ ମରୁଡ଼ିରେ ତ ମରିଯାଉଛନ୍ତି ସବୁ ଆଉ ତୁମର କୁକୁଡ଼ା କାକୁ ଟିକିଆ ଦେଇଥିନି କି ମରୁଡ଼ିରେ ମରିଯାଉଛନ୍ତି ନାଇଁ କୁକୁଡ଼ା କାକୁ କିଏ ଦେଉଛି ଆକୁ ଟୀକା ମଣିଷ ଛୁଆକୁ ସିନା ଟୀକା ଦିଅନ୍ତି ଆଉ ଏଇ ଛେଳି କୁକୁଡ଼ାକୁ ଟୀକା ଦିଅନ୍ତି ବୋଲି ଜାଣିନାହିଁ ତ ଆମେ ନାଇଁ କୁକୁଡ଼ାକୁ ବି ଦିଅନ୍ତି ନା ଆଉ ଯେମିତି ଛୁଆମାନଙ୍କୁ ତାର ସୁରକ୍ଷା ରହିବ ବୋଲି ତାକୁ ଟୀକା ଦିଆଯାଏ ସେମିତି କୁକୁଡ଼ା ରଖିଲେ କୁକୁଡ଼ାମାନଙ୍କୁ ଇଞ୍ଜେକ୍ସନ୍ ଦେଲେ ସେମାନେ ଆଉ ରୋଗରେ ମରିବେନି ଆଉ ଆମର ସେମିତି ଅଧିକ କୁକୁଡ଼ା ଅଛନ୍ତି ଆଉ ଭିଏସ୍ କୁକୁଡ଼ା ହେଇଛି ସେ ଆସିକିରି ଆଉ ତା ନିୟମ ନିୟମିତ ଯେତେ ଦିନ ଭିତରେ ଦେବା କଥା ସେ ସେତିକି ଦିନ ଭିତରେ ଆସିକି କୁକୁଡ଼ାକୁ ଇଞ୍ଜେକ୍ସନ୍ ଦେଇକି ଯାଉଛନ୍ତି ଆଉ କିଏ ଜାଣିଛି ଏମିତି ଇଞ୍ଜେକ୍ସନ୍ ଦିଅନ୍ତି ବୋଲି କହୁଛ କଥାଟା ମନକୁ ପାଇଲା ଯେ ହେଲେ କୁକୁଡ଼ା ରଖିଲେ ବେଶୀ ଖର୍ଚ୍ଚ ହେବ ପ୍ରାୟ ନା ବେଶୀ ଖର୍ଚ୍ଚ ହେବନି କମ୍ ଖର୍ଚ୍ଚ ହେବ ଆଉ ଆମ ଦିନବେଳେ କୁକୁଡ଼ା କେମିତି ରଖିଥିବ ଆସ ଦେଖିବ ଖୁଆଳ କରିକି ଚାଲ ଏଇଟା ଦେଖ ଆମ କୁକୁଡ଼ା ଖୁଆ ଏଇଠି ଦିନବେଳେ କୁକୁଡ଼ାମାନଙ୍କୁ ରଖିଦେଇକି ଆଉ ଖାଇବାକୁ ଦିଆହୁଏ ପାଣି ଦିଆହୁଏ ହଁ ଠିକ୍ ଠିକ୍ ଏମିତି ଭିଡ଼ିଓରେ ଦେଖିଲି ମନେ ପଡ଼ିଲା ମୋର ବି ନା କିନ୍ତୁ ଏଇ ମଳ ସଂସ୍ପର୍ଶରେ ଛୁଆମାନେ ବି ଛୋଟ ଛୋଟ ଛୁଆମାନେ ବି ଆସିପାରିବେ ନାହିଁ ହଁ ହଁ ସେଇଟା ଠିକ୍
ଯେଉଁଦ୍ୱାରା ଦେଖି ମନେ ପଡ଼ିଲା ତୁମ ସେଇଟା ଠିକ୍ ଦେଖିଥିଲ ଭିଡ଼ିଓରେ। ଆଉ ବାଡ଼ି ବଗିଚାରେ ଯାହା କିଛି ପନିପରିବା ରୋଇଲେ ବି କୁକୁଡ଼ାମାନେ କିଛି ନଷ୍ଟ କରିପାରିବେ ନାହିଁ, ସେଥିରେ ବି ସୁରକ୍ଷିତ ରହିବେ। ପନିପରିବା ଚାଷ କଲେ ବି କୁକୁଡ଼ାମାନେ ଖାଇପାରିବେ ନାହିଁ, ଆଉ କୁକୁଡ଼ା ତ ଏଇଠି ରହିଯିବେ ଆଉ ବାଡ଼ିକି ଯାଇପାରିବେ ନାହିଁ, ଫସଲଟା ବି ଭଲ ହେବ। ଆଉ ଦିନବେଳେ ତ କୁକୁଡ଼ାମାନେ ଏଠି ରହିଯିବେ ନା, ଏଠି ଖାଇବାକୁ ଦେଲେ ପାଣି ଦେଲେ କୁକୁଡ଼ାମାନେ ଦିନବେଳେ ରହିଯିବେ। ରାତିରେ ରହିବା ପାଇଁ ଘରେ ଗୋଟେ ଛୁଟିଆ ଘର କୁକୁଡ଼ାମାନଙ୍କର କରିବା ଦରକାର। ଆଉ ଚାଲ ଦେଖିବ ଆମ ଘରେ କେମିତି କରାହେଇଛି ଛୁଟିଆ ଘର କୁକୁଡ଼ା ରହିବା। ହଉ ଚାଲ ତାହେଲେ ଦେଖିବା ତୁମର କୁକୁଡ଼ା ଘରଟା ଟିକେ ଦେଖେଇଦେବ, ଆମେ ବି ନହେଲେ ସେମିତି କୁକୁଡ଼ା ଘର କରିମୁ। ଆଉ ଦେଖ ଏଇଟା ଆମର ହେଉଛି କୁକୁଡ଼ା ଘର। ଆଉ ରାତିରେ ଏଠି କୁକୁଡ଼ାମାନେ ରୁହନ୍ତି, ଦୁଇଟା କୁକୁଡ଼ା ରୁମ୍ କରାହେଇଛି ଛୋଟିଆ ଛୋଟିଆ। ଏପଟେ ବଡ଼ କୁକୁଡ଼ା ରୁହନ୍ତି, ସେପଟେ ଛୋଟିଆ ଗା, ଆଉ ଏପଟେ ଅଣ୍ଡା ଦେଲେ ଉପରେ ଏଠି ଆଣିକି ତଳେ ରଖିଦେଉ ସୁରକ୍ଷିତ ରୁହେ। ଆଉ କୁକୁଡ଼ାମାନେ ଏଠି ରଖିଦେଲେ ରାତିରେ ସୁରକ୍ଷିତ ରୁହନ୍ତି। ଆଉ କୁକୁଡ଼ାମାନେ ରହିସାରିଲା ପରେ ଏଠି କବାଟ ବନ୍ଦ କରିଦେଲେ ଏପଟେ ଏଠି କିଛି ପଶିପାରିବେନି, ଏପଟେ ବି ଲଗେଇ ଦିଆହୁଏ। ବନ୍ଦ କରିଦେଲେ ସେମାନେ ଭିତରେ ରହିଯାଆନ୍ତି। ଆଉ ହଁ ହଁ ଏଇନା ଠିକ୍ ମନେ ପଡ଼ିଲା, ଭିଡ଼ିଓରେ ବି ଏମିତି ଘର କରିକରି ଦେଖାଉଥିଲେ, ମୋର ବି ଏଇନା ମନେ ପଡ଼ିଲା। ଆମର ବି ଏବେ ଏମିତି ଛୋଟିଆ ଛୋଟିଆ ରୁମ୍ କରିକି କୁକୁଡ଼ା କରିକି ଭିତରେ ପୁରେଇକି ରଖିବୁ। ଆଉ ଭଲ ହେଇଛି ଘରଟା, କୁକୁଡ଼ା ଘର ଏମିତି କରିକି ରଖିବା କଥା। ହଉ ଚାଲ ଆସ ଏବେ। ବହୁତ ସମୟ ହେଲାଣି ମୁଁ ଆସିଲିଣି ଘରକୁ, ଟିକେ ଯାଏ ଆଉ ଯିବି ଏବେ। ବହୁତ ଗପ ସପ ହେଲୁଣି ତୁମ ଘରକୁ ଆସିକରି, ଯାଉ କୁକୁଡ଼ା ବିଷୟରେ ବହୁତ କଥା ଜାଣିଲି। ଏବେ ଆମର ବି ସେମିତି କୁକୁଡ଼ା ରଖିମୁ, ଆଉ ସେମିତି ଘର ଘରେ ଯାଇକି କଥା ହେମୁ। ତାପରେ କଥାବାର୍ତ୍ତା ହେଇସାରିଲା ପରେ ଆମର ବି ସେମିତି କୁକୁଡ଼ା ରଖିମୁ, ତାପରେ ସେମିତି ତୁମେ ଯେମିତି ଛୋଟିଆ ଘର କରିଛ ଆମେ ବି ସେମିତି ଛୋଟିଆ ଘର କରିମୁ। ଆଉ ତୁମର ଯେମିତି ବାହାରେ ଘେର କରିକି ରଖିଛ ଆମେ ବି ସେମିତି କୁକୁଡ଼ାମାନଙ୍କୁ ରଖିମୁ। ଆଉ ତୁମଠୁ ବହୁତ କଥା ଶିଖିଲୁନି, ଆଉ ମଝିରେ ମଝିରେ ସେମିତି ଆସୁଥିବ। ଆଉ ହଉ ଆସିବା, ଆଉ ତୁମଠି ଆସିଲେ ବହୁତ କଥା ଜାଣି ହେଉଛି। ଏବେ ଆସିବୁ, ଆଗରୁ ମୁଁ ଜାଣିନଥିଲି ବୋଲି ଆସୁନଥିଲି। ହଉ ଆସିଛି, ନମସ୍କାର। ସଫଳ କୁକୁଡ଼ା ପାଳନ ନିମନ୍ତେ କେତୋଟି ଜାଣିବା କଥା। ପ୍ରଥମତଃ କୁକୁଡ଼ା ପାଳନ କରିବା ଦ୍ୱାରା ପରିବାରରେ ମାଂସ ଜାତୀୟ ପୋଷଣଯୁକ୍ତ ଖାଦ୍ୟ ମିଳିବାରେ ସାହାଯ୍ୟ କରେ। ଦ୍ୱିତୀୟତଃ କୁକୁଡ଼ା ପାଳନ କରିବା ଦ୍ୱାରା ଗର୍ଭବତୀ ପ୍ରସୂତି ମା ଓ ଶିଶୁମାନେ ପ୍ରତିଦିନ ଅଣ୍ଡା ଖାଇପାରିବେ। ତୃତୀୟତଃ ଶିଶୁମାନଙ୍କୁ ରୋଗ ସଂକ୍ରମଣରୁ ଦୂରେଇ ରଖିବା ପାଇଁ କୁକୁଡ଼ା ଗୁଡ଼ିକୁ ଖୁଆଡ଼ରେ ରଖିବା ଦରକାର। ଚତୁର୍ଥତଃ ଗର୍ଭବତୀ ପ୍ରସୂତି ମା ଓ ଶିଶୁମାନେ ପ୍ରତିଦିନ ଅଣ୍ଡା ଖାଇପାରିବେ। ଯଦି ବଳକା ହୁଏ କୁକୁଡ଼ା ଛୁଆ କୁକୁଡ଼ା ଓ ଅଣ୍ଡା ବିକ୍ରି କରି ରୋଜଗାର କରିପାରିବେ। ଏବଂ ପଞ୍ଚମତଃ ନିୟମିତ ଟିକାକରଣ କରିବା ଦ୍ୱାରା କୁକୁଡ଼ା ଗୁଡ଼ିକ ଅଧିକ ଦିନ ବଞ୍ଚିଥାନ୍ତି। Thank you.